ସକାଳେ ରାକ୍ଷୀ ବାନ୍ଧିଲେ ଅଶୁଭ, ଚାଲନ୍ତୁ ଶୁଣିବା ଶୁଭ ସମୟ କେତେବେଳେ। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ଅତୁଟ ଭଲ ପାଇବା, ବିଶ୍ୱାସ ଏବଂ ସ୍ନେହର ପର୍ବ ଅଟେ। ପ୍ରତିବର୍ଷ ରକ୍ଷାବନ୍ଧନର ଉତ୍ସବ ଗହ୍ମା ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ, ଯାହା ଅଗଷ୍ଟ ମାସରେ ପଡ଼ିଥାଏ। ଚଳିତ ବର୍ଷ 19 ଅଗଷ୍ଟ 2024ରେ ସାରା ଦେଶ ରକ୍ଷାବନ୍ଧନର ପର୍ବ ପାଳନ କରିବାକୁ ଯାଉଛି। ଜ୍ୟୋତିର୍ବିଦ ଆନିଷ ବ୍ୟାସଙ୍କ ଅନୁସାରେ 19 ଅଗଷ୍ଟରେ ଶ୍ରାବଣ ପୂର୍ଣ୍ଣିମା ଦିନ ଭୋର 3ଟା 4 ମିନିଟରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ଯାହାର ସମାପ୍ତ ରାତି 11ଟା 55 ମିନିଟରେ ସମାପ୍ତ ହେବ। ତେବେ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭଦ୍ରାର ଛାୟା ରହିବ, ଯାହାର ସମାପ୍ତ 1ଟା 29 ମିନିଟରେ ହେବ। ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ହୋଇଥାଏ। ମାନ୍ୟତା ଅନୁଯାୟୀ ରାବଣଙ୍କ ଭଉଣୀ ଭଦ୍ରା କାଳରେ ରାକ୍ଷୀ ପିନ୍ଧାଇଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭଦ୍ରାରେ କୌଣସି ମଧ୍ୟ ଭଉଣୀ ସେମାନଙ୍କ ଭାଇଙ୍କୁ ରାକ୍ଷୀ ପିନ୍ଧନ୍ତି ନାହିଁ। ଏହି ପରିସ୍ଥିତିରେ ଆପଣ ଦ୍ୱିପହର 1ଟା 32 ମିନିଟ୍ ପରେ ଆପଣ ଭାଇଙ୍କୁ ରାକ୍ଷୀ ପିନ୍ଧାଇ ପାରିବେ, କାରଣ ଏହି ସମୟରେ ଭଦ୍ରା ସମାପ୍ତ ହୋଇଯିବ। ସେହିପରି ରାକ୍ଷୀ ବାନ୍ଧିବା ପାଇଁ ଦ୍ୱିପହର 1:30ରୁ ନେଇ ସନ୍ଧ୍ୟା 7ଟା ମଧ୍ୟରେ ସବୁଠାରୁ ଶୁଭ ମୁହୂର୍ତ୍ତ ରହିଛି। ଆପଣ ଏହି ନିର୍ଦ୍ଧାରିତ ସମୟ ଭିତରେ ରାକ୍ଷୀ ପିନ୍ଧାଇଲେ ଶୁଭ ଫଳପ୍ରଦ ହୋଇପାରେ।